ବିବାଦରେ ବିଜେଡି ବିଧାୟକ ବଦ୍ରୀ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ଦଳୀୟ କର୍ମୀଙ୍କୁ ବଞ୍ଚାଇବାକୁ ଯୁବତୀଙ୍କୁ ଧମକ ଦିଅ ଭାଇରାଲ୍। ମାମଲାରେ ପ୍ରଥମ ଗିରଫଦାରୀ, ଗତକାଲି ରାତିରେ ପୀଡ଼ିତାଙ୍କ ଉପରେ ଆକ୍ରମଣ ଅଭିଯୋଗ। ଅନ୍ଲକ୍ ହେବ କି ଓଡ଼ିଶା? ଆଜି ଆସିପାରେ ନୂଆ ଗାଇଡ୍ଲାଇନ୍। ଏବେ ବି ରେଡ୍ ଜୋନ୍ରେ 5 ଜିଲ୍ଲା, ଅଧିକ ପଜିଟିଭ୍ ଥିବା ସ୍ଥାନରେ ବଳବତ୍ତର ରହିପାରେ କଟକଣା। ଆଜି ଭିଭା ଟେକ୍ର ପଞ୍ଚମ ସଂସ୍କରଣ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ୟୁରୋପର ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଓ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ସାମିଲ ହେବ ବିଶ୍ୱର ବଡ଼ ନେତା ଓ କମ୍ପାନୀ ମୁଖ୍ୟ। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ। 15 ଜଣିଆ ଭାରତୀୟ ଦଳ ଘୋଷଣା କଲା। ବିସିସିଆଇ ଟିମ୍ରେ 5 ଫେସ୍ ବୋଲରଙ୍କ ସ୍ଥାନ। ରୋହିତ ଗିଲ୍ଙ୍କ ଓପନିଂ କରିବା ପକ୍କା। ଜୁନ୍ 8ରୁ ଇଂଲଣ୍ଡରେ ନ୍ୟୁଜିଲାଣ୍ଡ ସଟକ। କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ରଥଯାତ୍ରା ପାଇଁ ଏସ୍ଆର୍ସିଙ୍କୁ ଅନୁଭବ ମହାନ୍ତିଙ୍କ ଚିଠି। କହିଲେ ପୁରୀ ଭଳି କୋଭିଡ୍ କଟକଣା ଭିତରେ ହେଉ ଆୟୋଜନ। ସୋସିଆଲ ମିଡିଆରେ ପୁଣି ହେଲେ ଟ୍ରୋଲ୍, ସାଂସଦଙ୍କ ଚିଠିକୁ ଲୋକଙ୍କ ନାପସନ୍ଦ। ପାଖେଇ ଆସୁଛି ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ନିର୍ଦ୍ଧାରିତ ସମୟର 9 ଦିନ ପୂର୍ବରୁ ତିନି ରଥର ଉଠିଲା ଚାରି ନାହକା। ଚାଲିଛି ଗୁଜ, ଜଳଯନ୍ତ୍ର ସ୍ଥାପନ, ଚଳଚଞ୍ଚଳ ରଥଖଳା। ଆଜି ଶେଷ ରଜ। କଟକଣା ଭିତରେ ରାଜ୍ୟବ୍ୟାପୀ ପଳଉଛନ୍ତି ପର୍ବ। ପିଠାପଣା ସହ ଜମୁଛି ଦୋଳି ଖେଳ, ଘରେ ଘରେ ଚାଲିଛି ରଜ ମୌଜ। ଏବଂ ପବିତ୍ର ଶୀତଳ ଷଷ୍ଠୀ, ସମ୍ବଲପୁରରେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ସମ୍ପନ୍ନ। ସବୁ ପୂଜାବିଧି ଶେଷ, କୋଭିଡ କଟକଣା ଭିତରେ ବିନା ଭକ୍ତରେ ସରିଲା ନୀତିକାନ୍ତି।